ଜାନୁଆରୀ 1 ରୁ କାମ କରିବନି ଆଣ୍ଡ୍ରଏଡ୍ ଫୋନ୍। ସପୋର୍ଟ ସିଷ୍ଟମ କାଟିବାକୁ ନିଷ୍ପତ୍ତି ନେଇଛି ମେଟା। ଯେଉଁମାନେ ଫୋନ୍ ବ୍ୟବହାର କରୁଛନ୍ତି ସେମାନେ କରିବେ କ'ଣ? ଜାନୁଆରୀ 1 ରୁ ଅନେକ ନିୟମ ବଦଳିବାକୁ ଯାଉଛି। ଆମେ ସମସ୍ତେ ଜାଣନ୍ତି ପ୍ରତି ମାସର 1 ତାରିଖରେ ଗ୍ୟାସ୍ ଦର ଠାରୁ ଆରମ୍ଭ କରି ପେଟ୍ରୋଲ ଦର ସହିତ ଅନେକ ନିୟମରେ ପରିବର୍ତ୍ତନ ହୁଏ। କିନ୍ତୁ ମୋବାଇଲ ଫୋନ୍କୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ତାହା ଯୁବପିଢ଼ିଙ୍କ ନିଦ ହଜାଇ ଦେଇଛି। କାରଣ କୁହାଯାଉଛି ଆସନ୍ତା 1 ତାରିଖରୁ ଆଉ ମୋବାଇଲ ଫୋନ୍ କାମ କରିବ ନାହିଁ। ଅବଶ୍ୟ ସବୁ ମୋବାଇଲ ଫୋନ୍ କାମ କରିବ ନାହିଁ ବୋଲି ଆମେ ଆଦମ କହୁନୁ, ବରଂ ଆଣ୍ଡ୍ରଏଡ୍ ମୋବାଇଲ କାମ କରିବ ନାହିଁ ବୋଲି କୁହାଯାଉଛି। ନେଲା ବଡ଼ ନିଷ୍ପତ୍ତି। କିଛି ଫୋନ୍ରୁ କାଢ଼ିବ ସପୋର୍ଟ ସିଷ୍ଟମ। ଏବେ ୟୁଜର କରିବେ କ'ଣ? ସକାଳୁ ରାତି ସନ୍ଧ୍ୟା ବେଳୁ ଖରାବେଳ ଆମେ ସମସ୍ତେ ଫୋନ୍ରେ ବ୍ୟସ୍ତ ରହନ୍ତି। ପିଲାଙ୍କଠୁ ବୟସ୍କ ଫୋନ୍ ବିନା ଘଣ୍ଟେ ରହିବା କଷ୍ଟକର। ଖାସ୍ କରି ଆଜିକାଲିର ଯୁବବର୍ଗ ତ ସର୍ବାଧିକ ଫୋନ୍ ବ୍ୟବହାର କରୁଛନ୍ତି। ହେଲେ 24 ଯାଉ ଯାଉ ଫୋନ୍କୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମେଟା ପକ୍ଷରୁ କୁହାଯାଇଛି କିଛି ମୋବାଇଲ ଫୋନ୍ ବନ୍ଦ ହୋଇଯିବ। ବନ୍ଦ ହୋଇପାରେ ହ୍ୱାଟ୍ସଆପ୍। ଭାରତର ଅଧିକାଂଶ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ଅନେକ ସମୟରେ ପ୍ଲେ ଷ୍ଟୋରରେ ଅପଡେଟ୍ ଆସେ, ଆଉ ଅପଡେଟ୍ କରିବା ପରେ ନୂଆ ଫିଚର୍ସରେ ଆମକୁ ମିଳେ। ହେଲେ ନୂଆ ବର୍ଷରୁ ଆଉ ନୂଆ ଫିଚର୍ସ ଅପଡେଟ୍ ହୋଇପାରିବ ନାହିଁ। ତେଣୁ ହ୍ୱାଟ୍ସଆପ୍ ଚାଲି ନପାରେ। ଖାସ୍ କରି 10 ବର୍ଷ ପୁରୁଣା ଓଏସ୍ ବର୍ସନର ଆଉ ଅପଡେଟ୍ ହୋଇପାରିବ ନାହିଁ। ମେଟାର ଅନେକ ଫିଚର୍ସ ମେଟା ପକ୍ଷରୁ ଆଗାମୀ ଦିନରେ ଅଧିକ ପରିମାଣରେ ଏଆଇ ଫିଚର୍ସରେ କାମ କରାଯିବ। ତେଣୁ ପୁରୁଣା ଫୋନ୍ରେ ଏହା କାମ କରିବ ନାହିଁ। ତେଣୁ ଫୋନ୍ ଠିକ୍ସେ ଆପଣ ବ୍ୟବହାର କରିପାରିବେ ନାହିଁ। ମେଟାର ନୂଆ ପ୍ଲାନିଂ କ'ଣ? ସମୟ ଅନୁସାରେ ମେଟା ନୂଆ ନୂଆ ଫିଚର୍ସ କାମ କରୁଛି। ଟେକ୍ନୋଲୋଜି ବଦଳିବା ଆରମ୍ଭ ହେବା ପରେ ମେଟା ବି ନୂଆ ନୂଆ ଫିଚର୍ସର କାମ କରୁଛି। ତେଣୁ ମେଟା ପୁରୁଣା ଓଏସ୍ ଫୋନ୍ର କାମ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। କେଉଁ ଆଣ୍ଡ୍ରଏଡ୍ ଫୋନ୍ରୁ ପଳାଇବ ଫିଚର୍ସ? ନୂଆ ଫିଚର୍ସ ଲାଗୁ ହେବା ପରେ ସବୁ ମୋବାଇଲ ବନ୍ଦ ହୋଇଯିବ ତାହା ଆଦମ କୁହାଯାଉନି। ଯେଉଁ ଯେଉଁ ଆଣ୍ଡ୍ରଏଡ୍ ମୋବାଇଲରୁ ସପୋର୍ଟ ସିଷ୍ଟମ ପଳାଇବ ସେ ନେଇ ତଥ୍ୟ ଦିଆଯାଇଛି। ମେଟା ପକ୍ଷରୁ ଦିଆଯାଇଥିବା ଲିଷ୍ଟରେ ସ୍ୟାମସଙ୍ଗ ଗ୍ୟାଲେକ୍ସି S3, ଗ୍ୟାଲେକ୍ସି ନୋଟ୍ 2, ଗ୍ୟାଲେକ୍ସି SE3, ଗ୍ୟାଲେକ୍ସି S4, ମିନି ମୋଟୋରୋଲା, ମୋଟୋ G, ଫାଷ୍ଟ ଜେନ୍, ରାଜା SD, ମୋଟୋ E14, HTC One X, One X Plus, ନେକ୍ସସ୍ 4G, 20 ମିନି, Xperia T, Xperia V ଆଦି କେତେକ ମୋବାଇଲରୁ ମେଟା ସପୋର୍ଟ ସିଷ୍ଟମ କାଢ଼ି ଦେବାକୁ କୁହାଯାଇଛି। ମୋବାଇଲ ସମ୍ପର୍କରେ ଯଦି କୌଣସି ଖବର ସାମ୍ନାକୁ ଆସେ ତାହାକୁ ନେଇ ଆମେ ସମସ୍ତେ ଚର୍ଚ୍ଚା କରନ୍ତି। କାରଣ ଆମେ ମୋବାଇଲରେ ଏତେ ମାତ୍ରାରେ ବ୍ୟସ୍ତ ରହୁଛୁ ଯେ ଘଣ୍ଟେ ପାଇଁ ଆମେ ମୋବାଇଲ ଛାଡ଼ିବାକୁ ଇଚ୍ଛା କରୁନୁ। ହେଲେ ଚିନ୍ତାରେ ମୋବାଇଲ ବ୍ୟବହାରକାରୀ। ହେଲେ ଆମେ ସ୍ପଷ୍ଟ ଭାବେ କହି ରଖୁଛୁ ଆଦମ ବ୍ୟସ୍ତ ନ ହୋଇ ମେଟାର ନୂଆ ଫିଚର୍ସକୁ ଅପେକ୍ଷା କରନ୍ତୁ।